ପୋଡ଼ପିଠା ବିନା ରଜ ଅଧୁରା ଲାଗେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଚାଉଳ ବଟା ଜନ୍ତା ପୋଡ଼ପିଠା। ଏଇଠି ପୋଡ଼ପିଠାକୁ ମୁଁ କାଟି ଦେଖାଉଛି। ଦେଖନ୍ତୁ, ପୋଡ଼ପିଠା କେତେ ଭଲସେ ପୋଡ଼ି ହୋଇଛି ଆଉ ଭିତରୁ କେତେ ନରମ ଅଛି। ଏଇଟା ଗୋଟେ ପାରମ୍ପରିକ ପିଠା। ସ୍ପେଶାଲି ରଜରେ ଘରେ ଘରେ ଏଇ ପୋଡ଼ପିଠା ହୁଏ। ଯଦି ଆପଣ ଆଗରୁ କେବେ ପୋଡ଼ପିଠା ବନେଇ ନାହାନ୍ତି, ଫାଷ୍ଟ ଟାଇମ୍ ବନାଉଛନ୍ତି, ତ ମୁଁ ଗ୍ୟାରେଣ୍ଟି ଦେବି, ଏଥର ପୋଡ଼ପିଠା ଥରକରେ ପୁରା ପରଫେକ୍ଟ ବନିବ। ତ ଏଇ ପୋଡ଼ପିଠାର ରେସିପି ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତ ପୋଡ଼ପିଠା ବନେଇବା ପାଇଁ ଫାଷ୍ଟ ଗୋଟେ କପ୍ କିମ୍ବା ଗିନା ସେଟ୍ କରନ୍ତୁ, ଯେଉଁଥିରେ ଆପଣ ଚାଉଳ, ପାଣି, ଗୁଡ଼ ସବୁ ମାପି ନେବେ। ତ ଏଇଠି ଏଇ କପ୍ରେ ମାପି ମୁଁ 1 କପ୍ ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରି ରଖିଛି। ଚାଉଳ ଏଠି ଦେଖନ୍ତୁ, ଭଲସେ ବତୁରି ଯାଇଛି। ଚାଉଳରୁ ସବୁ ଡଷ୍ଟ ବାହାରେ ସଫା ହେବା ପର୍ଯ୍ୟନ୍ତ ଚାଉଳକୁ 4-5 ଥର ଭଲ ପାଣିରେ ଧୋଇ ନେବା। ତାପରେ ମୁଁ ଏଇଠି ନେଇଛି ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ମୁଁ ଧୋଇ ରଖିଥିବା ସବୁ ଚାଉଳକୁ ଦେଇ ଦେଇଛି। ଆଉ ପିଠା ଟିକେ ନରମ ଆଉ ଭଲ ଟେଷ୍ଟ ପାଇଁ ମୁଁ ଏଇଠି ଗୋଟେ ଛୋଟ ବାଉଲରେ ଅଧା ବାଉଲ କୋରା ନଡ଼ିଆ ଆଡ୍ କରିଛି ଆଉ ସେ ସେମ୍ କପ୍ରେ ଅଧା କପ୍ ପାଣି ଆଡ୍ କରି ଭଲସେ ବ୍ଲେଣ୍ଡ କରି ଆଣିଛି। ଚାଉଳକୁ ମୁଁ ଏଠି ପୁରା ଚିକଣ କରି ବ୍ଲେଣ୍ଡ କରି ଆଣିଛି। ତ ଏଇଠି ଦେଖନ୍ତୁ, ଚାଉଳ ବଟାର କନସିଷ୍ଟେନ୍ସି ଏତିକି ରହିବା ଦରକାର। ତ ଏବେ ଏଇ ଚାଉଳ ବଟାକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର କରି ନେଇଛି। ଏବେ ଆମେ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ତ ଗ୍ୟାସ୍ ଫ୍ଲେମ୍ ଅନ୍ କରି ମୁଁ ବସେଇଛି ଗୋଟେ କଡ଼େଇ ଆଉ କଡ଼େଇ ହିଟ୍ ହେଲା ପରେ ସେଇ ସେମ୍ କପ୍ରେ ମୁଁ ଦେଇଛି 2 କପ୍ ପାଣି। ତ ମିଠା ପାଇଁ ମୁଁ ଏଇଠି ସେଇ ସେମ୍ କପ୍ରେ 1 କପ୍ ଗୁଡ଼ ନେଇଛି। ପୋଡ଼ ପିଠା ଟିକେ ମିଠା ହେଲେ ଭଲ ଲାଗେ। ତାପରେ ପିଠାରେ ଭଲ ଫ୍ଲେଭର ପାଇଁ ମୁଁ ଦେଇଛି ଗୋଟେ ତେଜପତ୍ର, 1 ଚାମଚ ଛେଚା ଅଦା ଆଉ ତା ସହିତ କିଛି କଟା ନଡ଼ିଆ। ନଡ଼ିଆ ଛଡ଼ା ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ସକୁ ଛୋଟ ଛୋଟ କରି କାଟି ଘିଅରେ ଭାଜି ଏଠି ଆଡ୍ କରିପାରିବେ। ଏବେ ଆମେ ଦେବା ଅଧା ଚାମଚ ଲୁଣ, ତା ସହିତ ଗୁଜୁରାତି ଗୋଲମରିଚ ଗୁଣ୍ଡ ଆଉ 1 ଚାମଚ ଘିଅ। ଘିଅ ଦେବା ଦ୍ୱାରା ଜନ୍ତୁଣି ସ୍ମୁଥ ବନିବ। ଏସବୁକୁ ଭଲସେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ୟାକୁ ଫୁଟେଇ ନେବା, ଯାହାଦ୍ୱାରା କି ଗୁଡ଼ ମେଲ୍ଟ ହୋଇଯିବ ଆଉ ପାଣି ଭଲସେ ଫୁଟିଯିବ। ତ ଏଇଠି ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିବା ଆଉ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ସେଇ ଚାଉଳ ବଟାକୁ ଗୋଟେ ହାତରେ ଅଳ୍ପ ଅଳ୍ପ କରି ପକାଇବା ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଏହିପରି ଗୋଳେଇବା। ଏମିତି କରିବା ଦ୍ୱାରା ଜନ୍ତୁଣି ଜମା ବି ଗୋଟା ବାନ୍ଧିବନି ବା ଲମ୍ସ ହେବନି। ତ ଏଇଠି ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଫେସବୁକ୍ ପେଜରେ ଦେଖୁଥିବେ, ତାହେଲେ ଫଲୋ କରିଦେବେ। ତ ଏଇଠି ସବୁ ଚାଉଳ ବଟାକୁ ଦେଇ ମୁଁ ଭଲ ଭାବେ ଗୋଳେଇ ନେଇଛି ଆଉ ଦେଖିପାରୁଥିବେ, ଇଏ ବହଳିଆ ହେବା ଷ୍ଟାର୍ଟ ହୋଇଗଲାଣି। ଆପଣ ଯେତେ ଯେତେ ଏହାକୁ ଗୋଳଉଥିବେ, ଇଏ ସେତେ ସେତେ ବହଳିଆ ହୋଇ ଗୋଟେ do ବନିଯିବ। ତ ଏଇଠି ଦେଖିପାରୁଥିବେ, ଜନ୍ତୁଣିର କଲର ଚେଞ୍ଜ ହୋଇଗଲାଣି ଆଉ ଜନ୍ତୁଣି ବି ସ୍ମୁଥ ହୋଇଛି, ବିଲକୁଲ ବି ଲମ୍ସ ନାହିଁ। ଆଉ ଯୋଉ ତେଜପତ୍ର ପକେଇଥିବେ, ତାକୁ ଏଇଠି ମନେ ପକେଇ କାଢି ନେବେ। ତ ଏଇଠି ଜନ୍ତୁଣି ରେଡି ହୋଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ଜନ୍ତୁଣିକୁ ବାହାରକୁ ନେଇ ଆସିବା। ପୋଡ଼ ପିଠା ପୋଡ଼ିବା ପାଇଁ ମୁଁ ଏଠି ପ୍ରେସର କୁକର ବ୍ୟବହାର କରିଛି। ଆପଣ ଚାହିଁଲେ ମୋଟା କଡ଼େଇ କିମ୍ବା ଡିସ୍ର ବ୍ୟବହାର କରିପାରିବେ। ତ ଫାଷ୍ଟ ବ୍ରଶରେ ତେଲ କିମ୍ବା ଘିଅ ଦେଇ ପ୍ରେସର କୁକର ଚାରିଆଡ଼େ ଭଲସେ ଲଗେଇ ନେବା। ଆଉ ପିଠାରେ ଭଲ ବାସ୍ନା ଆସିବା ପାଇଁ ଆଉ ତଳୁ ଅତ୍ୟଧିକ ନ ପୋଡ଼ିଯାଇ ଭଲ ଭାବରେ ପିଠା କୁକରରୁ ଛାଡ଼ି ଆସିବା ପାଇଁ ମୁଁ ଏଠି ଶାଳପତ୍ରର ବ୍ୟବହାର କରିଛି। ଆପଣ ଚାହିଁଲେ କଦଳୀ ପତ୍ର ବ୍ୟବହାର କରିପାରିବେ। ଶାଳପତ୍ରକୁ କୁକରର ଚାରିଆଡ଼େ ମୁଁ ଭଲସେ ସେଟ୍ କରିନେଇଛି ଆଉ ତା ଉପରେ ଘିଅକୁ ଚାରିଆଡ଼େ ଲଗେଇ ନେଇଛି, ଯାହାଦ୍ୱାରା କି ପିଠା ଭଲ ଭାବରେ ପୋଡ଼ି ହେବ ଆଉ ପିଠାରେ ସାଇନ୍ ଆସିବ। ଏବେ ଆମେ ଜନ୍ତୁଣିକୁ ଗରମା ଗରମ ଏଇଭଳି କୁକରରେ ସେଟ୍ କରିବା। ତ ଏଇଠି ଧ୍ୟାନ ରଖିବେ, ଜନ୍ତୁଣିକୁ ବିଲକୁଲ ବି ଥଣ୍ଡା କରିବେନି। ଯେମିତି ଆପଣ ଜନ୍ତୁଣିକୁ ଜନ୍ତି ସାରିବେ, ସେମିତି କୁକରରେ ସାଙ୍ଗେ ସାଙ୍ଗେ ସେଟ୍ କରିବେ। ଜନ୍ତୁଣି ସବୁକୁ ଦେଇ ସାରିବା ପରେ ଟିକେ ଘିଅ ହାତ ହୋଇ ଜନ୍ତୁଣିକୁ ଚାରିପଟୁ ପ୍ରେସ୍ କରିବା। ଆପଣ ଚାହିଁଲେ ଏହିଭଳି ଷ୍ଟିଲ୍ ଗିନା ସାହାଯ୍ୟରେ ଜନ୍ତୁଣିକୁ ଚାରି ସାଇଡରୁ ସେଟ୍ କରିନେବେ। ତ ଜନ୍ତୁଣିକୁ ସେଟ୍ କରିସାରିବା ପରେ ଆମେ ଉପରେ କିଛି କଟା ନଡ଼ିଆକୁ ଦେଇ ସଜେଇ ନେବା। ଆପଣ ଚାହିଁଲେ ଘିଅରେ ଭାଜି ଡ୍ରାଇ ଫ୍ରୁଟ୍ସକୁ ସଜେଇ ପାରିବେ, କିନ୍ତୁ ମୁଁ ଏଇଠି କେବଳ ନଡ଼ିଆ କଟାକୁ ଦେଇଛି। ଆଉ ନଡ଼ିଆ କଟାକୁ ହାତରେ ଏହିଭଳି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ନଡ଼ିଆ କଟା ଆଉ ପିଠାରୁ ଖସିବନି। ପିଠା ଉପରେ ଆମେ କ'ଣ କରିବା ନା, ଆଉ ଟିକେ ବ୍ରଶରେ ଚାରିଆଡ଼େ ଘିଅ ଦେଇଦେବା, ଯାହାଦ୍ୱାରା କି ପିଠା ଉପର ଆଡ଼ୁ ଭଲ ସାଇନ୍ ଆଉ ବାସ୍ନା ଆସିବ ଆଉ ପୋଡ଼ି ବି ମଧ୍ୟ ଭଲ ହେବ। ଆଉ ଉପରେ ଗୋଟେ ଶାଳପତ୍ର ଦେଇଦେବା। ଏବେ ପୋଡ଼ ପିଠା ପୋଡ଼ିବାକୁ ପୁରା ରେଡି। କୁକରକୁ ଗ୍ୟାସ୍ ଫ୍ଲେମ୍ ଉପରେ ରଖିବା। ହୁଇସିଲକୁ ବାହାର କରି ଲିଡ୍କୁ କଭର କରିନେବା। ପ୍ରଥମେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡିୟମ କରି 5 ମିନିଟ୍ ପାଇଁ ବେକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏକଦମ ସ୍ଲୋ ଫ୍ଲେମ୍ରେ ଆମେ ୟାକୁ 50ରୁ 55 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା ବା ବେକ୍ କରିବା। ଆପଣମାନଙ୍କୁ ଏଇଠି ପୋଡ଼ ପିଠା ପୋଡ଼ିବା ପାଇଁ 5-10 ମିନିଟ୍ କମ୍ ଅଧିକା ଲାଗିପାରେ। କଥା ହେଲା, ପିଠା ଆପଣମାନେ କେଉଁଥିରେ ପୋଡ଼ୁଛନ୍ତି ଆଉ କେତେ ବଡ଼ ସାଇଜ୍ ହୋଇଛି। ତ ପିଠା ପୋଡ଼ିବା ପାଇଁ ମୋତେ ଏଇଠି 55 ମିନିଟ୍ ଲାଗିଥିଲା। ଆପଣମାନଙ୍କୁ କମ୍ ଅଧିକା ଲାଗିପାରେ। ପିଠା ଯେତେବେଳେ ହେଇ ଆସିବ, ପିଠାର କଲର ଚେଞ୍ଜ ହେଇଯିବ ଆଉ ପିଠା କୁକରର ଚାରି ସାଇଡରୁ ଅଟୋମେଟିକ୍ ଛାଡ଼ି ଆସିବ। ଆପଣ ପିଠା ହେଇଛି କି ନାହିଁ ଜାଣିବାକୁ ଚାହୁଁଥିଲେ ଏହିଭଳି ଗୋଟେ ନାଇଫ୍କୁ ପିଠାର ମଝିରେ ଇନସର୍ଟ କରି କାଢ଼ି ଦେଖିବେ, ଜନ୍ତୁଣି ନାଇଫ୍ରେ ଲାଗୁନି, ତାହେଲେ ଜାଣିବେ ପିଠା ହେଇଗଲା। ଏବେ ତ ପିଠା ଗୋଟେ ସାଇଡ଼ରୁ ଭଲ ଭାବରେ ପୋଡ଼ି ହୋଇଗଲା। ଆପଣ ଚାହିଁଲେ ଏଇ ପିଠାକୁ ଥଣ୍ଡା କରି କାଟିକି ଖାଇପାରିବେ, କିନ୍ତୁ ମୁଁ ଏଇଠି ପିଠାକୁ ଦୁଇ ସାଇଡ଼ରୁ ପୋଡ଼ିବି, ଯୋଉଟାକି ପୁରା ଅପସନାଲ ଅଛି। ତ ଏଇଠି ଗୋଟେ ତାୱା ଉପରେ ମୁଁ କଦଳୀ ପତ୍ର ରଖିଛି ଆଉ କଦଳୀ ପତ୍ର ଉପରେ ଘିଅ ଟିକେ ଲଗେଇଛି, ଯାହାଦ୍ୱାରା କି ପିଠାର ଉପର ସାଇଡ଼ଟା ବି ଭଲ ଭାବରେ ପୋଡ଼ି ହୋଇପାରିବ। ଏବେ ଆମେ କୁକରରେ ଦେଇଥିବା ପିଠାଟିକୁ କେୟାରଫୁଲି ତାୱା ଉପରକୁ ଓଲଟି ଦେବା ଆଉ ସେଇ ସେମ୍ ପ୍ରେସର କୁକରକୁ ପିଠା ଉପରେ ଓଲଟି ରଖିକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ପୋଡ଼ି ହେବାକୁ ଦେବା। 10-15 ମିନିଟ୍ ପରେ ପିଠା ପୋଡ଼ି ହୋଇଯାଇଛି ଆଉ ପତ୍ର କାଢ଼ି ମୁଁ ଦେଖାଉଛି। ଦେଖନ୍ତୁ, ପିଠାଟିର ତଳ ସାଇଡ୍ ଭଲସେ ପୋଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ପିଠାଟିକୁ 2-3 ଘଣ୍ଟା ପାଇଁ ଥଣ୍ଡା ହେବାକୁ ଦେବା। ଆଉ ପିଠାକୁ ଯଦି ରାତିରେ ବନେଇ ସକାଳୁ କାଟି ଖାଇବେ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ 2-3 ଘଣ୍ଟା ପରେ ମୁଁ ଏଇଠି ଦେଖାଉଛି। ଦେଖନ୍ତୁ, ପିଠାଟି ଚାରି ସାଇଡରୁ କେତେ ଭଲସେ ପୋଡ଼ି ହୋଇଛି। ତ ଏଇଠି ଚାଉଳ ଜନ୍ତା ପୋଡ଼ ପିଠା ପୁରା ରେଡି। ଆଉ ପିଠାର ଭିତରର ଟେକ୍ସଚର ଏଇଠି ଦେଖନ୍ତୁ, କାଟିକି ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ହେଇଛି। ଏକଦମ ପରଫେକ୍ଟ ଆଉ ସ୍ମୁଥ ବନିଛି। ପିଠା ବନେଇଲା ବେଳେ ଯଦି ଆପଣ ଚାଉଳ, ପାଣି, ଗୁଡ଼ର ମେଜରମେଣ୍ଟ ଧ୍ୟାନ ଦେବେ, ତାହେଲେ ପିଠା ପରଫେକ୍ଟ ବନିବ। ତ ଏହିଭଳି ଜନ୍ତା ପୋଡ଼ ପିଠା ରଜରେ ବନାନ୍ତୁ ଆଉ ରଜର ମଜା ଉଠାନ୍ତୁ। ଆଉ କେମିତି ବନିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।